ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଭୋଟର ଖୋଜୁଛନ୍ତି ନୂଆ ମୁହଁ। ବାଙ୍କୀରେ 10 ବର୍ଷ ହେଲା ବିଜେଡି ଆସନ ଦଖଲ କରି ଆସୁଥିବା ବେଳେ ଚଳିତ ନିର୍ବାଚନରେ ବାଙ୍କୀରେ ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ନିର୍ବାଚନ ଆଉ କେଇ ସପ୍ତାହ ବାକି ଥିବା ବେଳେ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଜନତା ଚାହୁଁଛନ୍ତି ସମ୍ପୂର୍ଣ୍ଣ ପରିବର୍ତ୍ତନ। ମୁରଲୀଧର ସ୍ୱାଇଁ, ପୁନେପଡ଼ା ପଞ୍ଚାୟତ, ଫକୀରପଡ଼ା ଗ୍ରାମ। ଆପଣ ଏବେ କଂଗ୍ରେସ ଦଳରେ ଅଛନ୍ତି। ବର୍ତ୍ତମାନ ବାଙ୍କୀରେ ଆପଣ କାହାକୁ ନିର୍ବାଚିତ ବିଧାୟକ ଭାବରେ ଆପଣ ଚାହୁଁଛନ୍ତି? ବାଙ୍କୀ ପରିବର୍ତ୍ତନ ଚାହୁଁଛି। ପୁରୁଣା ମୁହଁ ବାଙ୍କୀବାସୀ ଆଉ ଦେଖିବାକୁ ଚାହୁଁନାହାନ୍ତି, ନୂଆ ମୁହଁ। କଣ ପାଇଁ କି ଆପଣ ବାଙ୍କୀରେ 25 ବର୍ଷ ହେଲା କିଛି ହେଇନି। ଆପଣ କୋଉ ଦଳର? ମୁଁ କଂଗ୍ରେସ ଦଳର। ଆପଣ କଣ ପାଇଁ ଏତେ ନିଜକୁ ଭାବୁଛନ୍ତି ଯେ ପରିବର୍ତ୍ତନ ନିହାତି ଦରକାର? ନାଇଁ, ବାଙ୍କୀ ଜନସାଧାରଣ ଚାହୁଁଛନ୍ତି ପରିବର୍ତ୍ତନ। କାହାକୁ ଆପଣ ଚାହୁଁଛନ୍ତି ପରିବର୍ତ୍ତନ? ନୂଆ ମୁହଁ। ବାଙ୍କୀ ଚାହୁଁଛି ନୂଆ ମୁହଁ। କାହାକୁ, ମାନେ କୋଉ ଦଳକୁ ଆପଣ ଚାହୁଁଛନ୍ତି ଯେ ଜଣେ ନୂଆ? ନାଇଁ, ଯେହେତୁ ଆମେ କଂଗ୍ରେସ ଲୋକ, ତେଣୁ କଂଗ୍ରେସ ମୋ ହିସାବରେ ବାଙ୍କୀ ଜନସାଧାରଣ ହିଁ ନୂଆ ମୁହଁ। ତେଣୁ ଆମେ ତ କଂଗ୍ରେସ ଲୋକ, ତେଣୁ ନୂଆ ମୁହଁ ଚାହୁଁଛୁ ବାଙ୍କୀରେ। ପୁରୁଣା ମୁହଁ ଦେଖିବାକୁ ଚାହୁଁନାହାନ୍ତି ବାଙ୍କୀରେ। କଣ ଏମିତି ଯୋଉ ଆପଣ କିଛି ବାଙ୍କୀରେ କିଛି ହେଇନି। ବାଙ୍କୀରେ କିଛି ହେଇନି 25 ବର୍ଷ ହେଲା। ଖାଲି ଖଣି ଖାଦାନ ଚୋରି ହେଇଛି, ବାଲି ଚୋରି ହେଇଛି, ଶହ ଶହ ଟ୍ରିପ୍ ବାଲି ଚୋରି ହଉଛି, ଖଣି ଖାଦାନ ଚୋରି ହେଇଛି, ନିଯୁକ୍ତି କିଛି ନାହିଁ, କିଛି ତ ହେଇନି ବାଙ୍କୀରେ। ଆଉ ନିଶ୍ଚୟ ବାଙ୍କୀ ପରିବର୍ତ୍ତନ, କେହି ଅଟକେଇ ପାରିବେ। ମୋ ନାଁ ବିଭୂତି ଭୂଷଣ ରାଉତ, ପୂର୍ବତନ ବେଲଗଛିଆ ସମିତି ସଭ୍ୟ। ବାଙ୍କୀରେ ଲୋକ ନୂଆ ମୁହଁ ଚାହୁଁଛନ୍ତି। ପରିବର୍ତ୍ତନ ନାରା ଗୋଟା ଦିଆଯାଇଛି ଆଜ୍ଞା, ତ୍ରିଶୁଳିଆରୁ ପର୍ଯ୍ୟନ୍ତ ଅପ୍ ଟୁ ବୈଦ୍ୟେଶ୍ୱର ପର୍ଯ୍ୟନ୍ତ। ବାଙ୍କୀରେ ଲୋକ ଚାହୁଁଛନ୍ତି ଚୋରକୁ ହଟେଇବେ, ନୂଆ ନୂଆ ମୁହଁ ଲୋକ ଚାହୁଁଛନ୍ତି, ପରିବର୍ତ୍ତନ କରିବେ। ବାଲି, ଗୋଡି, ମାଟି, କଣ୍ଟ୍ରାକ୍ଟରରୁ ଚାନ୍ଦା, ମହରମରେ ଚାନ୍ଦା, ସବୁଠୁ ଚାନ୍ଦା ଆଜ୍ଞା ନେଇଗଲାଣି। ଗୋଟେ ବାଙ୍କୀରେ ଖଜୁରୀପଦା ଗୋଟେ ପଞ୍ଚାୟତରେ ଆଜ୍ଞା ଅଛି, ସେଠି 1.5 ବର୍ଷର ଛୁଆ ଗୋଟେ ଗପ ସାଉଣ୍ଡ କରିଦେଲା ମରେଇକି ସେଇ ଲୋକ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଲୋକ ଚାହୁଁଛନ୍ତି ନୂଆ ମୁହଁ। ଚୋର ହଟାଅ, ବାଙ୍କି ବଞ୍ଚାଅ, ନହେଲେ ପାଞ୍ଚ ଆପଣ କାହାକୁ କହୁଛନ୍ତି ଚୋର? ଚୋର ବାଲି ଚୋର, ଗୋଡି ଚୋର, ମହରମ ଚୋର, ଚେନ୍ ଚୋରେଇବା ଚୋର। ନାଇଁ, ବର୍ତ୍ତମାନ ବାଙ୍କୀରେ ତ ଦେବୀରଞ୍ଜନ ତ୍ରିପାଠୀ ବିଧାୟକ ଭାବରେ ବର୍ତ୍ତମାନ ବି ଅଛନ୍ତି, ପୂର୍ବରୁ ତାଙ୍କ ବାପା ବି ଥିଲେ। ସେ ତାଙ୍କ ଉପରେ ଆପଣ ଏତେ ଅଶାନ୍ତି କଣ ପାଇଁ ଅଛନ୍ତି? ଶୁଣନ୍ତୁ, ମୁଁ ଆଜ୍ଞା 1996 ମସିହାରୁ ବିଜୁ ଜନତା ଦଳରେ ଥିଲି। ତାପରେ 97 ମସିହାରୁ ବିଜୁ ଜନତା ଦଳରେ ଆଜ୍ଞା କାମ କରୁଥିଲି। ଇଏ ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ସକାଶେ ଆମେ ଦଳ ଛାଡିକି ବର୍ତ୍ତମାନ ଆମେ ନୂଆ ମୁହଁ ବାଙ୍କୀରୁ ଇଏ ପାଇଁ ଚାହୁଁଛୁ। ବାଙ୍କୀରେ ନୂଆ ମୁହଁ ତୁଷାରକାନ୍ତ ଚକ୍ରବର୍ତ୍ତୀ କି ଲୋକ ପରିବର୍ତ୍ତନ ନାରା ଦଉଛନ୍ତି। ଯୁବ ନେତୃତ୍ୱକୁ ଲୋକ ଚାହୁଁଛନ୍ତି। ନିଶ୍ଚିନ୍ତ, ନିଶ୍ଚିନ୍ତ ବାଙ୍କୀରେ ଏତେ ଫୁଲ ଫୁଟିବ, ଏତେ କହିବାର ସନ୍ଦେହ ନାହିଁ। ଚୋର ବାଙ୍କୀରୁ, ଚୋର ବାପ ପୁଅ ହଟିବ, ବାଙ୍କି ବଞ୍ଚିବ। ମୋ ପୁଅ ଏମଏଲଏ ହଉ, ବୋପା ବ୍ୟାଗ ଧରି ପଇସା ଆଦାୟ କରୁଛି। କୋଉଠି କଣ୍ଟ୍ରାକ୍ଟ କଲା, କୋଉଠି ମହରମ ଚୋରି ହେଲା, କୋଉଠି ବାଲି ଉଠିଲା, କୋଉଠି ବିଲଠୁ ଚାନ୍ଦା ନେଲା, ସବୁ କୋଟି କୋଟି ଟଙ୍କା ହରିଲୁଟ କରୁଛି ବାଙ୍କୀର ଲୋକ। ତୋଷରପାତ କରୁଛି ପୁରା। ଅନ୍ୟପଟେ ବାଙ୍କୀରେ ବିଜେଡି ଡବଲ ଇଞ୍ଜିନ ସରକାର ଗଢ଼ିବ ଏବଂ 40 ହଜାର ଭୋଟରେ ପୁଣି ବିଜେଡି ଗଡ଼ ଦଖଲ କରିବ। ନିରଞ୍ଜନ ସାହୁ, ବିଜୁ ଜନତା ଦଳର ସକ୍ରିୟ କର୍ମୀ। ଆମର ଯେ ପ୍ରତିଦ୍ୱନ୍ଦ୍ୱୀ ବିଜେପି ସରକାର ବା ବିଜେପି ଦଳ, ଯିଏ କହୁଛନ୍ତି ଆଗାମୀ ଦିନରେ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଚାଲିବ, ମୁଁ କହିବି ଆମ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଡବଲ ଇଞ୍ଜିନ ସରକାର ଚାଲିଛି, ଆଗାମୀ ଦିନେ ଚାଲିବ। ଅର୍ଥାତ୍ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ ଏବଂ ତାଙ୍କ ପୁତ୍ର ବର୍ତ୍ତମାନର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ଉଭୟ ଦିନ ରାତି 24 ଘଣ୍ଟାକୁ ଏକକାର କରି ଲୋକଙ୍କର, ପ୍ରତ୍ୟେକ ଲୋକଙ୍କର ସେବାରେ ସିଏ ନିୟୋଜିତ। ତାଙ୍କ ଅନୁପ୍ରାଣିତ ହୋଇ ଆମେମାନେ ମଧ୍ୟ ଲୋକ ଲୋକାଭିମୁଖୀ କାର୍ଯ୍ୟରେ ନିୟୋଜିତ ଏବଂ କେହି ସାଧାରଣ ଲୋକଟି ତାର ଆପତ୍ତି ଅଭିଯୋଗ କଲେ ବୋଧ ହୁଏ ବିଧାୟକ ପାଖକୁ ଯାଉନାହିଁ, ଆମେ ପ୍ରଥମେ ନିଜ ଶକ୍ତି ସାମର୍ଥ୍ୟ ଅନୁସାରେ ତାକୁ ତୁଲଉଛୁ ଏବଂ ଲୋକଙ୍କ ସାଙ୍ଗରେ ଅଛୁ। ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ, 24 ନିର୍ବାଚନର ଫଳାଫଳ ଦେଖିବେ। ଗତ ଥର 25 ହଜାରରୁ ଉର୍ଦ୍ଧ୍ୱ ଭୋଟ କରି ଆମେ ଜିତିଥିଲୁ। ଏଥିର ନିଶ୍ଚୟ ପାଖାପାଖି 40 ହଜାର ଭୋଟରୁ ଉର୍ଦ୍ଧ୍ୱରେ ଆମେ ଜିତିବୁ, ଏହା ଆମ ଆକଳନ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।